ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଦିନଟି ଶୁଭମୟ ଅଟୁ ଆପଣମାନଙ୍କର। ସକାଳୁ ମୁଁ ନିତ୍ୟକର୍ମ ସାରି ଆସିକି ବସିଯାଇଥିଲି। ତାପରେ ଦେଖନ୍ତୁ, ମୁଁ ରଖିଦେଇଥିଲି ଚିଙ୍ଗୁଡ଼ି, କାହିଁକିନା ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଫ୍ରେଶ୍ କରେ। ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଥିଲି। ତ ମୁଁ ବର୍ତ୍ତମାନ ଏଠି ଟିକେ ସକାଳର ଟିଫିନ୍ କରିଦେଇଛି ସୁଜି ଉପମା। ତ ମୁଁ ଭଲ ଭାବରେ ସବୁ ପକାଇକି ପନିପରିବା ମୁଁ ଟିକେ ସୁଜି ଉପମା କରିଦେଇଥିଲି। ତା ସାଙ୍ଗକୁ ଟିକେ ମଟର ତରକାରୀ ବି ମୁଁ ଏଠି ବନେଇ ନେଇଛି ସାଇଡ଼୍ରେ। ତ ଦେଖନ୍ତୁ, କାହିଁକିନା ମୋତେ ଟିକେ ସୁଜି ଉପମାରେ ମଟର ତରକାରୀ ହେଲେ ଭଲ ଲାଗେ। ତ ମୁଁ ଏଠି ବନେଇ ନେଇଥିଲି ମଟର ତରକାରୀ। ତାପରେ ମୁଁ ଏଠି ମଟର ତରକାରୀ ବନେଇ ସାରିକି ଝିଅକୁ ପାଇଁ ଟିକେ ବାନାନା ସେକ୍ ବନେଇ ଦେଇଥିଲି, କାହିଁକିନା ମୋ ଝିଅକୁ ବାନାନା ସେକ୍ ବହୁତ ଭଲ ଲାଗେ। ମୁଁ ବାନାନା ସେକ୍ରେ ନେଇଥିଲି ବହୁତ ଢେର ସାରା ବାନାନା, ଆଲମଣ୍ଡ, କାଜୁ, ଅଳ୍ପ କିଛି ଆଇସ୍ ଖଣ୍ଡ, ତାପରେ ଅଳ୍ପ କିଛି କ୍ଷୀର ଦେଇକି ଭଲ ଭାବରେ ବନେଇ ଦେଇଥିଲି ବାନାନା ସେକ୍। ଏଠି ମୁଁ ବାନାନା ସେକ୍ କରିଦେଇଛି। ବାନାନା ସେକ୍ ପିଅନ୍ତୁ ଯାହାର କ୍ୟାଲୋରି ଦରକାର। ବାନାନା ସେକ୍ରେ ଭଲ କ୍ୟାଲୋରି ଅଛି। ତାପରେ ବନେଇ ଦେଇଥିଲି ମୁଁ ଏଠି ପୋଟଳ ଆଳୁର କଷା। ମୋତେ କାହିଁକିନା ପୋଟଳ ଆଳୁର ତରକାରୀ ବହୁତ ଭଲ ଲାଗେ, ତ ମୁଁ ତେଣୁ ବନେଇ ଦେଇଥିଲି ପୋଟଳ ଆଳୁ କଷା ଆଜି ସକାଳେ। ଦେଖନ୍ତୁ, ତାପରେ ପୋଟଳ ଆଳୁ କଷା ସାରି ସାରିଲା ପରେ ମୁଁ ଯାଇଥିଲି ଏଠି ଚିଙ୍ଗୁଡ଼ି ତରକାରୀ କରିବା ପାଇଁ। ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇଥିଲି ମୁଁ ଚିଙ୍ଗୁଡ଼ି ରଖିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଇଥିଲି ଏଠି ଚିଙ୍ଗୁଡ଼ି ଆଳୁର ତରକାରୀ ଚିଙ୍ଗୁଡ଼ି କରିବା ପାଇଁ। ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, ମୋ ଝିଅର ଚିଙ୍ଗୁଡ଼ି ବହୁତ ପସନ୍ଦ। ତାହେଲେ ମୁଁ ସେଥିପାଇଁ ତା ପାଇଁ ଚିଙ୍ଗୁଡ଼ି ଆଳୁ ତରକାରୀ କରି ବାଢ଼ି ଦେଇଛି। ତାର ସେ ବସି ପଡ଼ିଲା ଖାଇବା ପାଇଁ। ସେ ଖାଇସାରି ଚାଲିଯିବ ସ୍କୁଲ। ଦେଖନ୍ତୁ, ସେ ଖାଇସାରିକି ଚାଲିଲା ସ୍କୁଲ। ତା ବାବା ନେଇକି ଚାଲି ଦେଇଥିଲେ ସ୍କୁଲ ତାକୁ ଛାଡ଼ିବା ପାଇଁ। ସିଏ ଯାଇଥିଲା ଭାରି ସ୍କୁଲ ବୁଲିବାକୁ। ତ ସ୍କୁଲରେ ଯାଇକି ତାର ସ୍କୁଲ କରିଥିଲା। ତାପରେ ସନ୍ଧ୍ୟାବେଳ ଇଭିନିଂ ଟିଫିନ୍ ମୁଁ ବନେଇ ଦେଇଥିଲି। ତ କିଛି ଚଟପଟା ଚାଟ୍, ଚାଟ୍ରେ ଦେଇ ଦେଇଥିଲି ଗୋଟେ ପାମ୍ପୁଡ଼ି, ଅଳ୍ପ କିଛି ବାଦାମ, ତାପରେ ଦେଇଥିଲି ଅଳ୍ପ ସେଓ, ସେଥିରେ ଦେଇଥିଲି କିଛି କ୍ୟାରଟ୍ ଆଉ ଅନିଅନ୍, କଟା ଅନିଅନ୍ ଦେଇଦେଇଥିଲି। ତ ସମସ୍ତେ ବି ସନ୍ଧ୍ୟାବେଳର ଚାଟ୍କୁ ଖାଇକି ଭଲ ଭାବରେ ଖୁସି ହେଲେ ଆଉ ବି ଭଲ କହିଲେ, ଚାଟ୍ଟା ଭଲ ଚଟପଟା ହେଇଛି। ତ ଡେକୋରେଟ୍ରୁ ଆପଣମାନେ ଜାଣିପାରୁଥିବେ ଚାଟ୍ର ଟେଷ୍ଟ କେମିତି ହେଇଥିବ। ତ ଆପଣମାନେ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଭଲ ଲାଗୁଛି। ତାପରେ ଦେଖନ୍ତୁ, ଚାଲିଥିଲା ଏଠି ବାପା ପିଲାଙ୍କର ତୁ ତୁ ଆଉ ମେ ମେ, କାହିଁକିନା ମୋ ଝିଅ ଆଣିଥିଲା ନେ ରହ କୋକୋ ରହ କ୍ୟାଣ୍ଡି ତୋ ଖାଇବା ଯୋଉ ପାଇଁ। ନଡ଼ିଆ ମଗା ତା ହେଲା ବାବା ଦିଆ ହେଲା କହିଲେ, ଦେଖ ମୋତେ କୋକୋ ତୋ ଯୋଉ କ୍ୟାଣ୍ଡି ଦିଅ ନଡ଼ିଆ ତ ମଗା ହେଲା ମାମାକୁ ଦିଆ ହେଲା ଦେଲେନି। ମୋ ଝିଅ କହିଲା ଦେଲୁ। ନା। ତାପରେ ଦେଖନ୍ତୁ, ବାବା ଝିଅ, ତା ବାବା କିଣ୍ଡର ଜୟ ଆଣିଥିଲେ, ତାକୁ ଦେଖେଇକି କେମିତି ଚିଡ଼ଉଛନ୍ତି, ମୁଁ ତୋତେ ଦେବିନି। ତାପରେ ମୋ ଝିଅ ଏଠି କେମିତି ହେଉଛି, ମୋତେ ଦିଅ, ମୁଁ କହିଲି ଦିଅ। ନା ନା, ରହିଥା ରହିଥା ରହିଥା, ଶୁଣି ସାର୍, ଶୁଣି ସାର୍। ମୁଁ ଯୋଉ ତୋତେ ମାଗିଲି, ତୁ ମୋତେ ଦେଇଥିଲୁ କି? ଦେଇନୁ? ତୁ ମୋତେ ମନା କଲୁ ନା ନାହିଁ? ମୁଁ ତୋତେ କାଇଁ ଦେବି? ମୁଁ ସାଢ଼େ ପାଣ୍ଡୁଳି ବି ଦେବି, ମୁଁ ପାଣ୍ଡୁଳି ବି ଆଣିଛି। ଇଆଡେ ଅନା ମତେ। ତାପରେ ଦେଖନ୍ତୁ, ତା ବାବା ନଡ଼ିଆ ମଗା ଦେବା ହେଲା ପାଇଁ ହଁ ଦେଇଥିଲୁ। କରିଦେଲେ ଯେମିତି, ରାଜି ହେଇଗଲେ ତାର। ତାପରେ ମୁଁ ଚାଲି ଆସିଥିଲି ରାତିର କିଛି ଡିନର୍ ପାଇଁ ପ୍ରିପାରେସନ୍ କରିବାକୁ। ମୁଁ ଏଠି ଆସିଥିଲି ଆଳୁ, ସୋୟାବିନ୍ ଆଉ ପୋଟଳର କଷା କରିଦେଇଥିଲି ରୁଟି ସହିତ ଖାଇବା ପାଇଁ। ତ ଆଳୁ ସୋୟାବିନ୍ କଷା ମୋର ଏଠି ଭଲ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ସାଙ୍ଗମାନେ, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ ମୋ ଭିଡ଼ିଓଟିକି, ତାହେଲେ share, subscribe and like, comment କରିବେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ। ଯଦି ମୋ ଫେସବୁକ୍ ପେଜ୍ରେ ଅଛନ୍ତି ଆପଣମାନେ, ତାହେଲେ ମୋତେ ଫଲୋ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ନମସ୍କାର, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ।